ଯେତେବେଳେ ସ୍ୱାସ୍ଥ୍ୟର କଥା ଆସେ ସେତେବେଳେ ମହିଳାମାନଙ୍କ କଥା ବି ସମସ୍ତେ ଅଧିକ ଚିନ୍ତା କରନ୍ତି। କାହିଁକିନା ଗୋଟେ ଗର୍ଭବତୀ ମହିଳା କିଭଳି ଭାବରେ ହସ୍ପିଟାଲରେ ପହଞ୍ଚୁଛି, ଆଉ ସେ ଯେଉଁ 10 ମାସ ଧରିକି ଗର୍ଭବତୀ ରହୁଛି ତାର ପ୍ରକୃତ ଚିକିତ୍ସା ହେଉଛି କି ନାହିଁ, ସେହି ସମୟରେ ପୁଷ୍ଟିକର ଖାଦ୍ୟ ମିଳୁଛି ନା ନାହିଁ, ଏସବୁ ଜିନିଷର ବି ନିହାତି ଭାବରେ ଆଲୋଚନା କରିବା ଆବଶ୍ୟକତା ରହିଛି। କାହିଁକିନା ସହର କଥା ଛାଡ଼ି ଦିଅନ୍ତୁ, ଗାଁ ଗହଳି ଅଞ୍ଚଳରେ ଯେତେବେଳେ ରାସ୍ତା ନାହିଁ, ଘାଟ ନାହିଁ, ଏସବୁ ଜିନିଷର ସୁବିଧା କେମିତି ହେଉଛି। ଆମ ସହିତ କିଛି ମହିଳା ଅଛନ୍ତି, ସେମାନଙ୍କୁ ନେଇକି ଏ ବିଷୟରେ ଆଲୋଚନା କରିବା। ମାଉସୀ, ଗାଁରେ ତମେ ବାହା ହେଇକି କେତେ ବର୍ଷ ହେଲା ଆସିଲଣି? ହଁ, କେତେ ବର୍ଷ? ଫିର୍ ବି 60-70 ହେଇଗଲାଣି। ଭତ୍ତା ପାଉଛ? ଭତ୍ତା ଭତ୍ତା ପଇସା ପାଉଛ? ମିଳୁଛେ। ଆଉ ଇନ ପ୍ରେଗନେଣ୍ଟ ହେଲେ କେନ୍ତା କେନା କରସ? ଗର୍ଭବତୀ ହେଲେ ଆମେ ଆର୍ କିଏ କର୍ମୁ? ଆମର ତ ଆଶା ମରି ଗଲା, ଆର୍ କିଏ କର୍ମୁ? ତାହେଲେ ସେ ଆଶା ଥିଲା ଯେ ସବୁବେଳେ ସେ ଚେକ୍ କରୁଥିଲା କି ନଉଥିଲା। ଆଶା ଦିଦି ନାଇଁ ନା? ନାଇଁ ନା, ବିନା ଆଶା ତିନି ନଉଛେ। ଏବେ ଗାଁରେ ଯଦି କିଏ ଗର୍ଭବତୀ ହଉଛି କି କଣ, କାହାର ଦେହ ପା ଖରାପ ହେଇଯାଉଛି, କିଏ ବୁଝୁଛୁ ତମ କଥା? କିଏ ବୁଝୁଛି ମାଉସୀ? ସରକାରୀ ହସ୍ପିଟାଲରେ ତ ମହାରାଜା ଚିକିତ୍ସା ବାହାରେ ଗାଡି ମଟର ମିଳିଲେ ତ ଦିଦି ଭୈରି କାନିକେ ବଗେଇ କରି ନେବ କେନ୍ ଗେନ୍ତି ହେଲେ ଘିରି ପଡ଼ିଲେ ବି ଡରେ ସବକି ଡରେ। ଆଚ୍ଛା, କାନକୁ ଶୁଭୁନି, ପୁଣି ଏଠି ଦେହରେ ଘା ହେଇଛି ତାଙ୍କର, ତାଙ୍କୁ ହସ୍ପିଟାଲ ନେଇପାରୁନ। ଆଚ୍ଛା ଦିଦି, 3 ମାସ ହେଲାନ ମରିଗଲେନ, ସେ ଚାଲିଗଲେ, ତ ଏବେ ତମର କଥା କିଏ ବୁଝୁଛି? ଦିହି ପାନ ହେଲା କି କିଏ ଯଦି ଗର୍ଭବତୀ ହେଲେ ତମର କଥା କିଏ ବୁଝୁଛି? କିଏ ନି ବୁଝବାର ନା ଆମର? ହେ, କିଏ ବୁଝବା ତାଲି? କେନ୍ତା କିଏ ଉଠିଲେ ତ ବୁଝବେ, ଆର ସେ ଲୋକ ପଚରାମୁ କି ଏମିତି କି ହେନ୍ତି ବୋଲବ, ଆର କିଆ କରମ? ନୂଆ ଆଶା ଦିଦି ନି ଆବା ନାଇଁ କହିଲ ନ ସରପଞ୍ଚ ହେଇଥିଲ ଲାଗି ସରପଞ୍ଚ କି କହିଥିବେ ହୁ ନି ଆସବାର ତାଲି। ମାନେ ହସ୍ପିଟାଲ ଯିବା ପାଇଁ ହେଲେ ଗୋଟେ ଜଣଙ୍କର ଗାଡି ମାଗୁଛ, ପୁଣି ତେଲ ଭରିବା ପାଇଁ ପଇସା ଦଉଛ, ଆମ୍ବୁଲାନ୍ସ ହେ ଲୋକ ହେଟା ଫୋନ ମାରେ ତ ଟାୱର ହେଲେ ତ ଫୋନ ମାରବ ଯେ ହେ ଲୋକ ଆସବା ଟାୱର ତ ନି ଯେ କେନ୍ତି କେ ସେ ଧରମନ୍ଦା ଯିବା ହେଲେ କି ଘରୁଆ ମୁଡ଼ା ଯିବା ହେଲେ ସୁ ଟାୱର ଆବା ଯେ ହେତିକେ ଡାକି ଯିବ ହେଲେ ତ ଆବା ଏକିନି ଯାହା ବି କଲେ ତ ଗାଡିରେ ତେଲ ପକେଇବାକୁ ପଡିବ ପଡିବ ଆର କେନ୍ତା କରବ ଆର ଭରା ମୁଡ଼ା କି ହଁ ତେଲ ଫେରେ ସେ ଗାଡିକେ ତାପରେ ଡାକବା ଫୋନ ମାରି କରି ଆସିଯିବା ନଦି କରି ନେଇଯିବା ଏତିକି ଗଲେ ଥିଲା। ପ୍ରଥମ ଜିନିଷ ହେଲା ଗାଁରେ ଯଦି କହିବା ନେଟୱାର୍କ ନାହିଁ, ଏପଟେ ସରକାର ଯେଉଁ 108 ଆମ୍ବୁଲାନ୍ସର କଥା କହିଛନ୍ତି, ଘରେ ଘରେ ପହଞ୍ଚିବ, ଗାଁ ଗାଁରେ ପହଞ୍ଚିବ, ସେ କେମିତି ପହଞ୍ଚିବ ଯଦି ଗୋଟିଏ ଗାଁରେ ନେଟୱାର୍କ ନାହିଁ, ଲୋକେ 108 ଆମ୍ବୁଲାନ୍ସକୁ କଲ୍ କରିପାରୁନାହାନ୍ତି, ତାହେଲେ ଆମ୍ବୁଲାନ୍ସ କେମିତି ପହଞ୍ଚିବ? ଆଉ କିଭଳି ଭାବରେ ଲୋକଙ୍କୁ 24x7 ଆମ୍ବୁଲାନ୍ସର ମାଗଣା ସୁବିଧା ମିଳିବ, ଏ ହେଉଛି ସେଇ ଚିତ୍ର। ପ୍ରଥମେ ଗାଁରେ ନେଟୱାର୍କର ବ୍ୟବସ୍ଥା ରହିବା ଦରକାର, ଲୋକମାନଙ୍କ ପାଖରେ ଫୋନ୍ ରହିଲେ ବି ଏଇଠୁ 3-4 କିଲୋମିଟର ଯାଉଛନ୍ତି, 3-4 କିଲୋମିଟରରେ ଫୋନ୍ କରୁଛନ୍ତି, ତାପରେ ଯାଇକି ଗାଁ ଭିତରକୁ ଆମ୍ବୁଲାନ୍ସ ଆସୁଛି। ଏମିତିଆ ହେଉଛି ଗାଁରେ? ହଁ।